ଆଜି ଆମର ରାଜମହଲ ଭଙ୍ଗା ହେଲା ଆଉ ମୋ ବୋଉ କହୁଛି ମୋର ଅମୂଲ୍ୟ ସମ୍ପଦ ସବୁ ଚାଲିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଅନେକ ଜଣଙ୍କ ପାଟିରେ ଶୁଣିଛି ଯେ ଆମ ଘରେ କାମ ବିଲକୁଲ ସରେନି। ଏଇଟା ବି ସତ କଥା ଯେ ଆମ ଘରେ ବି କାମ ସରେନି। ପ୍ରତିଦିନ ସକାଳେ ମୁଁ ଉଠିବା ପୂର୍ବରୁ ମୋ ବୋଉ ଉଠିକି କିଛି ନା କିଛି କାମ କରୁଥାଏ। ସେ ଆଜି ଆମର ଚାଳ ଘରଟିକୁ ଭାଙ୍ଗିବାରେ ଲାଗି ଯାଇଥିଲା। ଏପଟେ ଶିଖନ ନିତୁକୁ ଆଜି ଠାକୁର ପୂଜା ଲଗାଇ ଦେଇକି ନିଜେ ମିରର ସାମ୍ନାରେ ବସି ଯାଇଥିଲା। ତାକୁ ଯେତେ ଘୋଷାଲି ଚାଲେ ବୋଉକୁ ହେଲ୍ପ କରିବୁ ତା ଦ୍ୱାରା ହେଲାନି, ଅଳସୁଆ। ୟା ଭିତରେ ଭାଇ ମୋର ଆସିକି ସେ ତା କାମରେ ବି ଲାଗି ପଡିଥିଲା। ତାପରେ ମାମା ଦିଦି ଅଣ୍ଟା ଭିଡ଼ିଲେ, ମାନେ ମୁଁ। ଆମର ଏଇ ଚାଳ ଘରଟି ବହୁତ ଦିନ ପୂର୍ବରୁ ହେଇଥିଲା, କେବଳ ଆମ ଗାଈ ମାନେ ରହିବା ପାଇଁ ହେଇଥିଲା। ଆଉ ମୋ ବାପା ବଞ୍ଚିଥିଲା ବେଳେ ଏଇ ଘରଟି କରିଥିଲେ। ସମୟାନୁକ୍ରମେ ବାପାଙ୍କ ଦେହ ଖରାପ ହେଲା, ଗାଈ ଗୁଡାକ ବିକ୍ରି ହେଇଗଲେ, ତାପରେ ବାପା ବି ଚାଲିଗଲେ। ତାପରେ ଏଇ ଘରଟି ମୋ ବୋଉ ପାଇଁ ହେଇଗଲା ଷ୍ଟୋର ରୁମ। ଯେତିକ ଅଳିଆ ଜିନିଷ ମୋ ବୋଉ ଏଇ ଘରଟାରେ ଷ୍ଟୋର କରିଥାଏ। କିଛି ଦିନ ପାଇଁ ମଧ୍ୟ ସେଇ ଘରଟାରେ ଆମର ରୋଷେଇ ବି କରୁଥିଲୁ। ଯେହେତୁ ଆଗକୁ ଆମକୁ ନୂଆ ସମ୍ପର୍କ କିଛି ଯୋଡ଼ିବାକୁ ପଡ଼ିବ, ସେଇ ସବୁ ସମ୍ପର୍କକୁ ଆଖି ଆଗରେ ରଖି ଏଇ ଚାଳ ଘରଟିକୁ ଭାଙ୍ଗିବାକୁ ପଡ଼ିଲା। ହେଲେ ମୋ ବୋଉର ଭାରି ମନ ଦୁଃଖ ହଉଥିଲା, କାରଣ ମୋ ବାପାଙ୍କ ସହିତ ଯୋଡ଼ି ହେଇଥିବା ସ୍ମୃତିକୁ ମୋ ବୋଉ ସହଜରେ ତାକୁ ନଷ୍ଟ କରିଦେବାକୁ ଚାହେଁନି।